ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଦେଶର ଜାତୀୟ ରାଜଧାନୀରେ ଛାତି ଥରାଇ ଦେଲା ଭଳି ଘଟଣା ଘଟିଛି ଜଣେ 9 ବର୍ଷୀୟ ଝିଅକୁ ଦୁଷ୍କର୍ମ ପରେ ତାଙ୍କୁ ଅତ୍ୟନ୍ତ ବିଭତ୍ସ ଭାବେ ହତ୍ୟା କରାଯାଇଛି ହତ୍ୟା ପରେ ଅଭିଯୁକ୍ତମାନେ ବଳପୂର୍ବକ ପୀଡ଼ିତାଙ୍କର ଶବକୁ ଅନ୍ତିମ ସଂସ୍କାର ମଧ୍ୟ କରିଦେଇଛନ୍ତି ପୁଲିସ ଏହି ଘଟଣାର ଜଣେ ପୂଜକ ଅନ୍ୟ 3 ଜଣଙ୍କୁ ଗିରଫ କରିଛି କିନ୍ତୁ କଥା ଥିଲା ଯେ ତେବେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଯେଉଁ ନ୍ୟାୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି ଦିଲ୍ଲୀର କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ଥିବା ପୁରାଣ ନାଙ୍ଗାଲରେ ପୀଡ଼ିତା ଜଣକ ତାଙ୍କ ବାପାମାଙ୍କ ସହ ରହୁଥିଲେ ସେମାନଙ୍କ ଘର ଏଠାରେ ଥିବା ପାଖରେ ଥିବା ଶ୍ମଶାନ ନିକଟରେ ଆର୍ଥିକ ପଛୁଆ ପରିବାରର ଏହି ନାବାଳିକା ଜଣକ ଗତକାଲି ସନ୍ଧ୍ୟାରେ ଶ୍ମଶାନ ଘାଟକୁ ପାଣି ପିଇବା ପାଇଁ ଯାଇଥିଲେ ତେବେ ପାଣି ପିଇବାକୁ ଯାଇ ସନ୍ଧ୍ୟା 6 ବାଜିଯାଇଥିଲେ ମଧ୍ୟ ଫେରିନଥିଲେ କିନ୍ତୁ ସନ୍ଧ୍ୟା ପ୍ରାୟ 6 ବେଳେ ଶ୍ମଶାନ ଘାଟର ପୂଜକ ରାଧାଶ୍ୟାମ ନାବାଳିକାଙ୍କ ମାଆଙ୍କୁ ଡାକିବା ସହ ଝିଅର ଶବ ଦେଖାଇଥିଲେ ଶ୍ମଶାନ ଘାଟରେ ଲାଗିଥିବା କୁଲରରୁ ପିଇବା ପାଣି ବାହାର କରିବା ପରେ ନାବାଳିକା ଜଣ ବିଦ୍ୟୁତ ଆଘାତରେ ଶିକାର ହୋଇଥିଲେ ଏଥିଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ରାଧାଶ୍ୟାମ ସେଠାରେ ଉପସ୍ଥିତ ଥିବା କିଛି ଲୋକ କହିଥିଲେ ନାବାଳିକାର ରିଷ୍ଟ ଓ କୌଣୀରେ ପୋଡ଼ାଦାଗ ମଧ୍ୟ ରହିଥିଲା ତାଙ୍କ ଓଠ ମଧ୍ୟ ନୀଳ ପଡ଼ିଯାଇଥିଲା ନାବାଳିକାଙ୍କ ମାଆ ପୁଲିସକୁ ଖବର ଦେବାକୁ କହିଥିଲେ ହେଲେ ପୂଜକ ଓ ତାଙ୍କ ପାଖରେ ଥିବା ଲୋକମାନେ ଏପରି କରିବାକୁ ବାରଣ କରିଥିଲେ ଯଦି କେସ୍ କରିବ ତାହେଲେ ଶବ ବ୍ୟବଚ୍ଛେଦ ହେବ ଶିଶୁର ଅର୍ଗାନ୍ ମଧ୍ୟ ଚୋରି ହେବ ତେଣୁ ତୁରନ୍ତ ଏହାର ସତ୍କାର କରିବାକୁ ସେମାନେ ନାବାଳିକା ମାଆଙ୍କୁ ପରାମର୍ଶ ଦେଇଥିଲେ ମା ଜଣକ ବାରଣ କରିଥିଲେ ସେମାନେ ଜୋର ଜବରଦସ୍ତ ଶବ ସତ୍କାର କରିଥିଲେ ଏଥିସହ କିଛି ଟଙ୍କା ମଧ୍ୟ ତାଙ୍କୁ ଦେଇଥିଲେ ତାଙ୍କ ମାଆଙ୍କୁ କିନ୍ତୁ କିଛି ସମୟ ପରେ ପୀଡ଼ିତାଙ୍କ ବାପା ମା ଖବର ଗାଁ ଲୋକଙ୍କୁ ଦେଇଥିଲେ ଗାଁରୁ ପ୍ରାୟ 200 ଜଣ ଲୋକ ଆସିଥିଲେ ଆସିଲା ପରେ ହିଁ ପୁଲିସକୁ ଦିଆଯାଇଥିଲା ଖବର ପୁଲିସ ଘଟଣାସ୍ଥଳରେ ପହଞ୍ଚି ପୂଜକ ଅନ୍ୟ 3 ଜଣଙ୍କୁ ଥାନାକୁ ନେଇ ପଚରାଉଚରା କରିଥିଲା ଏବେ ଘଟଣାର ଅଧିକ ତଦନ୍ତ କରାଯାଇଛି ନିଶ୍ଚିତ ଭାବରେ ଆମେ କହିପାରିବା ତ ବହୁତ ଛାତିଧରା ଘଟଣା ଦିଲ୍ଲୀରେ ଯେଉଁ ଘଟିଛି ବର୍ତ୍ତମାନ 9 ବର୍ଷୀୟ ଝିଅକୁ ଏମିତି କାଣ୍ଡ କରିଛନ୍ତି ଲୋକମାନେ ତ ଆ ଭିତରେ କିଏ ସମ୍ପୃକ୍ତ ରହିଛି ପୂଜକ ଅନ୍ୟ 3 ଜଣଙ୍କୁ ଯାହା ଜେରା କରାଯାଇଛି ନିଶ୍ଚିତ ଭାବରେ ଆପଣମାନଙ୍କୁ କ'ଣ ଲାଗୁଛି ଦୁନିଆରେ ସବୁ କ'ଣ ଚାଲିଛି ଛୋଟ ପିଲା 9 ବର୍ଷର ଝିଅ କ'ଣ ଜାଣିଛି ନିଶ୍ଚିତ ଭାବରେ ଖେଳାବୁଲାର ବୟସ ତ ପାଣି ପିଇବାକୁ ଯାଇଥିଲା ପାଣି ପିଇବା ପରେ ବର୍ତ୍ତମାନ ଏମିତି ଘଟଣା ଘଟିଛି ନିଶ୍ଚିତ ଭାବରେ କେଉଁଠି ଛାଡ଼ିବ ପିଲାମାନଙ୍କୁ ନିଶ୍ଚିତ ଭାବରେ ଆପଣମାନଙ୍କ ମତରେ କ'ଣ ରହିଛି ତ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ ରହୁଛି ନମସ୍କାର